भाई सांग मैंने तो अच्छे धान बफेଇବା ଶିଖିବା ଏଠି ହାଣ୍ଡିରେ ଶୁଖିଲା ଧାନ ସବୁ ଦେଇ ଦେଇଛନ୍ତି। ଏବେ ଧାନରେ ପାଣି ଦେଇଦେବା ଗୋଟେ ହାଣ୍ଡି ଧାନରେ ଗୋଟେ ବାଲ୍ଟି ପାଣି। ଏବେ ଯେଉଁ ଅବଶିଷ୍ଟ ଧାନ ଥିଲା ତାକୁ ସେଥିରେ ଦେଇଦେବା। ଏବେ ଦେଖନ୍ତୁ ଚୁଲି ଲଗେଇ ଦେଇଛନ୍ତି। ଏବେ ଧାନରେ ବାମ୍ଫ ଆସିଲା ପର୍ଯ୍ୟନ୍ତ ଚୁଲିକି ଜାଳିବା। ଦେଖନ୍ତୁ ଏପଟେ ବି ସନ୍ଧ୍ୟା ଧୀରେ ଧୀରେ ହେଇ ଆସିଲାଣି, ସନ୍ଧ୍ୟା ବି ହେଇଯାଇଛି। ଏପଟେ ଧାନ ବି ବାମ୍ଫ ଧୀରେ ଧୀରେ ଆସିବା ଆରମ୍ଭ କରିଦେଲାଣି। ଏପଟେ ଦେଖନ୍ତୁ ଧାନରେ ବି ବାମ୍ଫ ପଳେଇ ଆସିଛି। ଗୋଟେ ନନ୍ଦାକୁ ଆମେ ଖୋଲିଦେବା, ଧାନକୁ ନନ୍ଦାକୁ ଖୋଲିଦେବା। ଏଥିରେ ପାଣି ଦେଇଦେବା, ପାଣି ଦେଇଦେଇ ତାକୁ ଗୋଟେ ଦିନ ରଖିଦେଇ ତାକୁ ଭଲଭାବରେ ପାଣି ଦେଇ ଗୋଟେ ଦିନ ଛାଡ଼ିଦେବା। ନେକ୍ସଟ ଭିଡ଼ିଓରେ ଦେଖେଇବି ଧାନ କେମିତି ମିଶାଯାଏ।